ହ୍ୟାଲୋ ଗାଇଜ୍, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଗାଇଜ୍, ଆପଣମାନେ ଆମ ଚ୍ୟାନେଲ୍ ସହିତ ବନି ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍କୁ ନୂଆ ଆସନ୍ତି, ନିହାତି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତ ଗାଇଜ୍, ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବରେ ଆଜିକାଲି ବହୁତ ଭିଡ଼ିଓ ସମସ୍ତେ ଅପଲୋଡ଼ କରୁଛନ୍ତି। ତ କିପରି ଆପଣ ଭିଡ଼ିଓ ବହୁତ ଶୀଘ୍ର ଭାଇରାଲ୍ ହେବ, ତ ସେଥିପାଇଁ ଆପଣ କ'ଣ କରିବେ ଆଜି ଦେଖନ୍ତୁ। ଆପଣମାନେ ତ ଜାଣିଥିବେ, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ମୁଁ କ'ଣ ଆଜି ଭିଡ଼ିଓ ବନାଉଛି। ତ ଆଜି ମୁଁ ବନାଉଛି ଆପଣମାନେ କିପରି ଆପଣଙ୍କ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଛାଡ଼ିଛନ୍ତି, ସେଥିରେ ଆପଣ କିପରି ଥମ୍ବନେଲ୍ ଆଡ଼୍ କରିବେ। ତ ଗାଇଜ୍, ଚାଲନ୍ତୁ ଆମେ ଦେଖିବା ଆଜି କିପରି ଆପଣ ସହଜରେ ମୋବାଇଲରେ ଆପଣ ଥମ୍ବନେଲ୍ କିପରି ଆଡ଼୍ କରିପାରୁଛନ୍ତି ଏବଂ ମୁଁ କିପରି ଯାଇ ଥମ୍ବନେଲ୍ ବନାଏ, ସେ ବିଷୟରେ ମଧ୍ୟ ଆଗକୁ ମୁଁ ଭିଡ଼ିଓ ବନେଇବି। ଯଦି ଆପଣମାନେ ଆମ ଚ୍ୟାନେଲ୍କୁ ଲାଇକ୍ କରନ୍ତି ଏବଂ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତି, ତ ଆପଣ ନିହାତି ଆମ ଭିଡ଼ିଓ ଦେଖିପାରିବେ, ଭିଡ଼ିଓରେ କିପରି ଥମ୍ବନେଲ୍ କରିବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ୱାଇଟ୍ ଆପଣ ଗୋଟେ ୱାଇଟି ଷ୍ଟୁଡ଼ିଓ ଆପ୍ ଡାଉନଲୋଡ଼୍ କରିବେ। ଆପଣ ଏହା ପ୍ଲେ ଷ୍ଟୋର୍ ଆରାମସେ ପାଇଯିବେ। ତ ବର୍ତ୍ତମାନ ମୁଁ ତାହାକୁ କ୍ଲିକ୍ କରିଦେଲି। ତ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓ ମୋର ଓପନ୍ ହେଉଅଛି। ତ ଇଏ ଦେଖନ୍ତୁ, ମୋର ଓପନ୍ ହୋଇଗଲା। ମୁଁ ବର୍ତ୍ତମାନ ନୂଆ ଚ୍ୟାନେଲ୍ କରିଛି, ତ ସେଥିପାଇଁ ଏଇ ଚ୍ୟାନେଲ୍ରେ ଭ୍ୟୁ ବି ବହୁତ କମ୍ ଏବଂ ୱାଚ୍ ଟାଇମ୍ ବି ବହୁତ କମ୍ ଅଛି ଏବଂ ସବସ୍କ୍ରାଇବର୍ ବି କମ୍ ଅଛନ୍ତି। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଛୋଟ ମୋର ଗାଁଟି ଭିଡ଼ିଓରେ, ଏଇ ଗାଇଜ୍ ଦେଖନ୍ତୁ, ଛୋଟ ମୋର ଗାଁଟି ଭିଡ଼ିଓରେ ମୁଁ ବର୍ତ୍ତମାନ ଥମ୍ବନେଲ୍ ଲଗେଇବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଭିଡ଼ିଓକୁ କ୍ଲିକ୍ କରିଦେଲି ଏବଂ ଉପରେ ଦେଖନ୍ତୁ ଯେଉଁଟାରେ ପେନସିଲ୍ ଭଳିଆ ଚିହ୍ନ ଅଛି, ଆପଣ ତାହାକୁ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଗାଇଜ୍, ମୁଁ ବର୍ତ୍ତମାନ ସେଇ ପେନସିଲ୍ ଭଳିଆ ଚିହ୍ନକୁ କ୍ଲିକ୍ କରିଦେଲି। ଦେଖନ୍ତୁ ଗାଇଜ୍, ମୁଁ ସହଜ ଉପାୟରେ ଆପଣମାନଙ୍କୁ କିପରି ଏହା ହୋଇପାରିବ ତାହା ଦେଖାଉଅଛି ଆଉ ଆପଣମାନଙ୍କୁ ନିହାତି ଏ ବିଷୟରେ କିଛି ଜ୍ଞାନ ମିଳିଥିବ। ତ ଯଦି ମିଳିଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଟିକିଏ ମୋବାଇଲ ପ୍ରୋବ୍ଲେମ୍ ଯୋଗୁଁ ଏମିତି ଅସୁବିଧା ହେଉଛି, ଆପଣମାନେ ନିହାତି ମ୍ୟାନେଜ୍ କରିବେ। ତ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଯେଉଁଠାରେ ଲେଖାଯାଇଛି ପୁଣି ପେନସିଲ୍ ଭଳିଆ ଚିହ୍ନ, ମୁଁ ସେଇଟାକୁ କ୍ଲିକ୍ କରିଦେବି। ତ ଏଇ ଦେଖନ୍ତୁ, ଲେଖାଯାଇଛି କଷ୍ଟମ୍ ଥମ୍ବନେଲ୍। ଆପଣ ସେଇ କଷ୍ଟମ୍ ଥମ୍ବନେଲ୍କୁ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଯେଉଁ ଥମ୍ବନେଲ୍ ବନେଇଛନ୍ତି, ଆପଣ ଯଦି ସେ ଭିଡ଼ିଓ ମୋର ଦେଖିନାହାନ୍ତି, ନିହାତି ସେ ଭିଡ଼ିଓ ଯାଇ ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରି ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏହି ଛୋଟ ମୋର ଗାଁଟି ମୁଁ ଆଡ଼୍ କରିବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଥମ୍ବନେଲ୍ ବନେଇଥିଲି, ତାହା ବର୍ତ୍ତମାନ ଆଗକୁ ଆସି, ତ ଦେଖନ୍ତୁ, ଯେଉଁଠାରେ ସିଲେକ୍ଟ ଲେଖା, ଆପଣ ସେଇଠି ସିଲେକ୍ଟ କରିଦେବେ ଏବଂ ଯେଉଁଠାରେ ସେଭ୍ ଲେଖା ହେଇଛି, ତାହାକୁ ମଧ୍ୟ ସେଭ୍ କରିଦେବେ। ତ ଦେଖନ୍ତୁ ଗାଇଜ୍, ମୁଁ ବର୍ତ୍ତମାନ ସେଭ୍ କରିଦେଲି। ତ ଗାଇଜ୍, ବର୍ତ୍ତମାନ ଏହା ସେଭ୍ ହେଉଅଛି ଏବଂ ଆପଣ ଏଇଭଳି ଭାବରେ ନିହାତି ଯଦି ଆପଣ ଏମିତି କରନ୍ତି, ତ ନିହାତି ସହଜରେ ଆପଣ ଥମ୍ବନେଲ୍ ୟୁଟ୍ୟୁବରେ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ମୋର ଥମ୍ବନେଲ୍ ଆଡ଼୍ ହେଉଅଛି। ଟିକେ ନେଟ୍ ପ୍ରୋବ୍ଲେମ୍ ପାଇଁ ଟିକେ ଟାଇମ୍ ନେଉଅଛି। ତ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ମୋର ବର୍ତ୍ତମାନ ଥମ୍ବନେଲ୍ ଆଡ଼୍ ହୋଇଗଲା। କିଛି ସମୟ ପରେ ଆପଣ ଦେଖିବେ ଏହି ଆଗରେ ଗୋଟେ ଥମ୍ବନେଲ୍ ଆସିଯିବ। ତ ଗାଇଜ୍ ଦେଖନ୍ତୁ, ତ ଏଇଭଳି ଭାବରେ ଗାଇଜ୍ ଆପଣ ଥମ୍ବନେଲ୍ ଆଡ଼୍ କରିପାରିବେ। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପରେ ଟିକେ ନେଟ୍ ପ୍ରୋବ୍ଲେମ୍ ପାଇଁ ଏଇଭଳି ହେଉଅଛି। ତ ଗାଇଜ୍, ଏଇଭଳି ଭାବରେ ଆପଣ ବି ଥମ୍ବନେଲ୍ ଆଡ଼୍ କରିପାରିବେ। ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ମୁଁ ଯେଉଁ ଥମ୍ବନେଲ୍ କରିଥିଲି, ତାହା ଆଗକୁ ଆସିଯାଇଛି। ତ ଗାଇଜ୍, ଏଇଭଳି ଆପଣ ଯଦି ଥମ୍ବନେଲ୍ ଆଡ଼୍ କରିପାରିବେ, ତ ୱାଇଟି ଷ୍ଟୁଡ଼ିଓରେ ଆଡ଼୍ କରନ୍ତୁ। ତ ଗାଇଜ୍, ହୋପ୍ you ଆପଣମାନଙ୍କୁ ନିହାତି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଯଦି କିଛି ଅସୁବିଧା ହୋଇଥାଏ, ପ୍ରୋବ୍ଲେମ୍ ଆପଣ ଫେସ୍ କରିଥାନ୍ତି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ, ଯାହାଫଳରେ ମୁଁ ସେଇ ପ୍ରୋବ୍ଲେମ୍କୁ ସଲ୍ଭ କରିବି। ଏବଂ ମୋର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ତାହାକୁ ବି ଆପଣ ନିହାତି ଫଲୋ କରିବେ। ସେଠାରେ ମଧ୍ୟ ମୁଁ ଲାଇଭ୍ ଆସୁଛି ଏବଂ ସେଠାରେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିପାରିବି। ତ ଗାଇଜ୍, ନିହାତି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର ଗାଇଜ୍, ଧନ୍ୟବାଦ, ଜୟ ଜଗନ୍ନାଥ।